ସରକାର ଆମ ମାନଙ୍କରେ ଅନୁମତି ଦେଇକି ଫେରେଟା ଭାଙ୍ଗିଦେଲା। ଆଉ ମାନେ କୁଆଡ଼େ ଯିବି, କୁଆଡ଼େ ଖାଇବି, ମୋ ଛୁଆ ପିଲା କେମିତି ଚଲାଇବି, ମରିବି ଏଇଠି, ମରିବି ଏଇଠି, ଛାଡ଼ କୁଆଡ଼େ ଦେବି, ଯାହା ହଉ ଆମେ ଏଇଠି ରହିବୁ, ଏଇଠି ମରିବୁ। ସରକାର ତ ଆମକୁ ପରମିସନ ଦେଇଦେଲେ, ହେଲେ ଏମିତି କ'ଣ ଭାଙ୍ଗିଦେବାକୁ ବି ପରମିସନ ଦେଇଦେଲେ। ଦେହର ସଉଦାରେ ପୁରୁଥିଲା ପେଟ, ଗ୍ରାହକଙ୍କ ଗହଳି ହେଲେ ହିଁ ଜଳୁଥିଲା ଚୁଲି। ଏବେ କିନ୍ତୁ ପରିସ୍ଥିତି ଭିନ୍ନ। ବିନା ନୋଟିସ୍ରେ ବାଣୀବିହାରରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ଦେହଜୀବୀଙ୍କ ଘରଦ୍ୱାର ଉଚ୍ଛେଦ କରିଛି ବିଏମ୍ସି। ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଜବରଦଖଲକାରୀଙ୍କ ଘର ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛି ବିଏମ୍ସି, ଫଳରେ ବଳି ପଡ଼ିଛନ୍ତି 50ରୁ ଅଧିକ ଦେହଜୀବୀ। 50ରୁ ଅଧିକ ଦେହଜୀବୀ ବର୍ତ୍ତମାନ ଶୀତ କାକରରେ କେଉଁଆଡ଼େ ଯିବେ, ସରକାରଙ୍କୁ କରିଛନ୍ତି ପ୍ରଶ୍ନ। କାଲି ନ୍ୟୁଜ୍ ଆଉଛେ, ଏଆଡ଼େ ରେପ୍ ହେଇକରି ବଢ଼ୁଛେ, ସିଆଡ଼େ ରେପ୍ ହେଇକରି ବଢ଼ୁଛେ, ସେଟା କେ ହେଉଛେ, ସେଟା ହେଉନି। ଆମେ ମାନୁଛି, ଧନ୍ଦା କରୁଛି, ଆମ ସ୍ୱଇଚ୍ଛା ରେଟ୍ କରୁଛି, ଆମେ ପେଟ ପାଇ କରୁଛି, ଆମମାନେ ଅନୁମତି ଦେଇକି ରେ ଫିର୍ ବି ଭାଙ୍ଗି ଭାଙ୍ଗି ଦେଲା। ଆମମାନେ କୁଆଡ଼େ ଯିବି ଆର୍ କେଉଁଠି ରହିବି, ଆର୍ ଯେଉଁଠି ଯାହା ହେଲେ ବି ଯଦି ବିଆଞ୍ଚି ବାଲା ଯେତେ ଥର ଭାଙ୍ଗିବ ସେତେ ଥର ରହିବି ଏଇଠି, ଏଇଠି ତ କୁଆଡ଼େ ଯିବିନି। ହଠାତ୍ ଆସିକିରି ବିଏମ୍ସି ବାଲା ଭାଙ୍ଗି ଦେବାର, ଏଇଟା କ'ଣ ଆମକୁ ସ୍ଥୟତାନ କରିକିରି ଭାଙ୍ଗିବାର ଥିଲା? ଯଦି ନ ଯଦି ନ ସ୍ଥାୟତାନ କରିବ ଭାଙ୍ଗିବ କ'ଣ ପାଇଁ? ଆମେ ଏବେ କୁଆଡ଼େ ଯିବୁ? ଆମର ଦେଖୁଛନ୍ତି ଏଇଠି ରୋଷେଇ ହେଉଛି, ଏଇଠି ଆମେ କାଲିଠୁ ଏଇ ପର୍ଯ୍ୟନ୍ତ ଆମେ କିଛି ଖାଇନୁ, ଆମ ପାଇଁ କିଏ ବାହାରୁଛନ୍ତି? କେହି ବାହାରୁଛନ୍ତି କି ନା? ଆମେ ଏବେ ସାଙ୍ଗେ ସାଙ୍ଗେ ଗୋଟେ ଭଡ଼ା ନେଇକି ରହିପାରିବୁ? କୁଆଡ଼େ ତ ରହିପାରିବୁନୁ। ତ ଆମେ ଚାହୁଁଛୁ ଆମେ ଏଇଠି ରହିବୁ, ଯେତେ ପର୍ଯ୍ୟନ୍ତ ଆମର ଘର ନ ହେଉଛି ଆମେ ଏଇଠି ରହିବୁ, ଆମକୁ ସ୍ଥଳିତାନ ଦିଆଯାଉ। ବାଣୀବିହାର ନିକଟରେ ଥିବା ଜାତୀୟ ରାଜପଥ ନିକଟରେ 50ରୁ ଅଧିକ ଦେହଜୀବୀ ଦେହ ବେପାର କରି ପେଟ ପୋଷୁଥିଲେ। ସରକାର ବି ସେମାନଙ୍କ ରହିବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ, ଯେମିତିକି ବିଦ୍ୟୁତ ଓ ପାଣି ଯୋଗାଇ ଦେଇଥିଲା ବିଏମ୍ସି। ସେମାନଙ୍କ ଅଭିଯୋଗ, ଥଇଥାନ ବ୍ୟବସ୍ଥା ନ କରି ଉଚ୍ଛେଦ କରିଦେଲା ପ୍ରଶାସନ। ଏବେ ଦେହଜୀବୀଙ୍କ ଧମକ ଏହି ସ୍ଥାନକୁ ଛାଡ଼ିବେ ନାହିଁ। ଏତେ ଅଚାନକ ଭାଙ୍ଗିଦେଲେ ଆମେ ଏ ପରିବାର ନେଇକି ଯିବୁ କେଉଁଠିକି? ନା ଆମର ଆଉ କେଉଁଠି ଘର ଅଛି, ନା ପରିବାର ଅଛି ରହିବାର, ଆମେ ଏଇ ଅବସ୍ଥାରେ କେମିତି ଅଛୁ? କମସେ କମ ଆମର ଭାଙ୍ଗିଲା ପୂର୍ବରୁ ଆମର କିଛି କରିଥାନ୍ତା। ସରକାର ତ ଆମକୁ ପରମିସନ ଦେଇଦେଲେ, ହେଲେ ଏମିତି କ'ଣ ଭାଙ୍ଗିଦେବାକୁ ବି ପରମିସନ ଦେଇଦେଲେ? ଡକୁମେଣ୍ଟ ଆମର ସବୁ ଅଛି, ଯଦି ଥାଇକିରି ଆମ ପାଇଁ ସରକାର ଯଦି ଥଇଥାନ ନ କରି ଆମକୁ ଭଙ୍ଗା କରେଇଲା, ଆମେ ଏବେ ଯିବୁ କୁଆଡ଼େ? ଯାହା ହଉ ଆମେ ଏଇଠି ରହିବୁ, ଏଇଠି ମରିବୁ, ଆମେ କୁଆଡ଼େ ବି ଯାଇପାରିବୁନି। ଆମେ ଯଦି ଭୋଟ ଦେଇକିରି ଆମେ ଗଣିକା ନୁହଁ ସରକାରର, ତାହେଲେ ଆମ ପାଇଁ କିଛି ନ୍ୟାୟ ନାହିଁ, ତାହେଲେ ଆମେ କୁଆଡ଼େ ଯିବୁ? ଆଉ ହାଡ଼ ଭଙ୍ଗା ଶୀତ, ମଞ୍ଜ ଥରି ଯାଉଛି। ଏଭଳି ପରିସ୍ଥିତିରେ ବିଏମ୍ସିର ଏଭଳି ଜବରଦଖଲ ଉଚ୍ଛେଦକୁ ନେଇ ପ୍ରଶ୍ନ କରିଛନ୍ତି ଦେହଜୀବୀ। ଆଗୁଆ ନ ଜଣାଇ କେମିତି ଘରେ ବୁଲ୍ଡୋଜର ବୁଲାଇଥିଲା ବିଏମ୍ସି। 50ରୁ ଅଧିକ ବାସହରା ହେବେ ବେସହାରା, ଏବେ ଯିବେ କୁଆଡ଼େ? ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।